ବିଜେପିର ନିର୍ବାଚନୀ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର କୋଟକୁଡ଼ ସ୍ଥିତ କଲ୍ୟାଣୀ ମଣ୍ଡପ ପରିସରରେ ଗତକାଲି ମଧ୍ୟାହ୍ନ 12ଟାରେ ରଣପୁର ନିର୍ବାଚନ ମଣ୍ଡଳୀର ମଣ୍ଡଳ ସଭାପତି ଜୟନ୍ତ ନାୟକଙ୍କ ସଭାପତିତ୍ୱରେ ରାସୁନାଖଳାଠାରେ ବିଜେପିର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ ତଥା ଜାତୀୟ ପର୍ଯ୍ୟଟନ ଅଧ୍ୟକ୍ଷ ଓ ବିଜେପି ମୁଖପାତ୍ର ସାଂସଦ ଡକ୍ଟର ସମ୍ବିତ ପାତ୍ର, ପୂର୍ବତନ ସମବାୟ ମନ୍ତ୍ରୀ ଶ୍ରୀମତୀ ସୁରମା ପାଢ଼ୀ, ଅମିୟ ଦାସ ଯୋଗ ଦେଇଥିଲେ ଏବଂ ଭାରତ ମାତାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ ହୋଇଥିଲା। ଏହି ବୈଠକରେ ଜିଲ୍ଲା ବିଜେପି ସମ୍ପାଦକ ଟୁନା ମିଶ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଭୁବନେଶ୍ୱରୀ ସାହୁ, ସ୍ଥାନୀୟ ସମିତି ସଭ୍ୟ ତପନ ପ୍ରଧାନ, ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ତାପସ ମାର୍ଥା, ସତ୍ୟନାରାୟଣ ମହାପାତ୍ର, ପୂର୍ବତନ ସମିତି ସଭ୍ୟା ଭୁବନେଶ୍ୱରୀ ସାହୁ ମଞ୍ଚ ପରିଚାଳନା କରିଥିଲେ। ମନୋଜ କୁମାର ନାୟକ, ମହେଶ୍ୱର ସାହୁ, ସରୋଜ କୁମାର ସାହୁ, କୈଳାସ ସାହୁ, ବିଜୟ କୁମାର ସାହୁଙ୍କ ସମେତ 10ଟି ପଞ୍ଚାୟତର ବହୁ ବିଜେପି କର୍ମକର୍ତ୍ତା ଓ କର୍ମୀ ଏଥିରେ ଯୋଗଦେଇ ମୋଦି ସରକାରଙ୍କ ଜନହିତକର ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ଏବଂ ଆଗାମୀ ନିର୍ବାଚନରେ କିଭଳି ଦଳ ବହୁମାତ୍ରାରେ ଭୋଟ ହାତେଇ ନିର୍ବାଚନ ଜିତିପାରିବ ସେ ନେଇ ଆଲୋଚନା ମଧ୍ୟ କରିଥିଲେ। ଭାରତୀୟ ଜନତା ପାର୍ଟିର ବିଧିବଦ୍ଧ ଭାବରେ କାର୍ଯ୍ୟକାରିଣୀ ବୈଠକ ହୁଏ, ସେଭଳି ରାଜସୁନାଖଳା ମଣ୍ଡଳର ଆଜି କାର୍ଯ୍ୟକାରିଣୀ ବୈଠକ ଥିଲା। ଏ ବୈଠକରେ 10ଟା ପଞ୍ଚାୟତର ସମସ୍ତ ପ୍ରମୁଖ କର୍ମୀମାନେ ଆସି ଉପସ୍ଥିତ ଥିଲେ। ସଂଗଠନକୁ କିଭଳି ବଢ଼ାଇ ଆଗକୁ ବଢ଼ାଯିବ, ବୁଥ୍ କିଭଳି ସଶକ୍ତ କରାଯିବ, ମାନନୀୟ କେନ୍ଦ୍ରୀୟ ନେତୃବୃନ୍ଦଙ୍କର ବୁଥ୍ ସଶକ୍ତିକରଣ ଉପରେ ଯେଉଁ ମାର୍ଗଦର୍ଶନ ଅଛି, ଏ ସମସ୍ତ କଥା ଏଠି ଆଲୋଚନା ହୋଇଥିଲା। ତତ୍ସହିତ ଲୋକସମ୍ପର୍କ ରକ୍ଷା କରି ଲୋକ ସେବା ମାଧ୍ୟମରେ ଜନମତକୁ ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ କରିବା ପାଇଁ ଏଠି ଆମେ କର୍ମୀମାନେ ସମସ୍ତେ ନିଜର ମତ ଉପସ୍ଥାପନ କରିଥିଲେ। ସମ୍ବିତ ପାତ୍ର, ଯିଏକି ଆମର ସାଂସଦ ପ୍ରାର୍ଥୀ, ରାଷ୍ଟ୍ରୀୟ ପ୍ରବକ୍ତା, ସେ ମଧ୍ୟ ଆଜି ଏ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିଲେ। ସବୁଠାରୁ ଖୁସିର କଥା, ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହୋଇକରି ଅନେକ ବିଭିନ୍ନ ପଞ୍ଚାୟତରୁ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ନରେନ୍ଦ୍ରପୁର ପଞ୍ଚାୟତରୁ ମଧ୍ୟ ବହୁ କାର୍ଯ୍ୟକର୍ତ୍ତା ଆଜି ଯୋଗଦାନ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି। ଭାରତୀୟ ଜନତା ପାର୍ଟି ସଦାସର୍ବଦା ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଖରେ ଅଛି, ସେ ଯେକୌଣସି ପରିସ୍ଥିତିରେ ହେଉ ନା କାହିଁକି ଲୋକଙ୍କର ସମସ୍ତ କାର୍ଯ୍ୟ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପ୍ରତିଶ୍ରୁତିବଦ୍ଧ। ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ସବୁ ସିଟ୍ରେ କିଭଳି ଭାବରେ 147 ଯାକ ସିଟ୍ରେ ବିଜୟ ଲାଭ କରିବ ସେଥିପାଇଁ ପ୍ରସ୍ତୁତି ଲାଭ କରୁଛି। ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ବୁଥ୍ ସ୍ତରରେ କାର୍ଯ୍ୟ କରୁଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଆଗକୁ ଭଲ ରେଜଲ୍ଟ କରିବୁ। ଆଜି ସମ୍ବିତ ପାତ୍ର ଆପଣମାନେ କ'ଣ କି ପ୍ରକାର ମନ୍ତ୍ର ଦେଇଥିଲେ ଯାହାଦ୍ୱାରା କି ଆଗକୁ କାର୍ଯ୍ୟକ୍ରମ? ସମ୍ବିତ ପାତ୍ରଙ୍କର ମନ୍ତ୍ର ଥିଲା କେନ୍ଦ୍ର ସରକାର ଦେଉଥିବା ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେ ବ୍ଲକ୍ ସ୍ତରରେ ହେଉ କିମ୍ବା ଗ୍ରାମରେ ହେଉ ବୁଥ୍ ସ୍ତରରେ ହେଉ, ପ୍ରତ୍ୟେକ କାର୍ଯ୍ୟରେ ଲୋକଙ୍କ ସହିତ ରହିବା ଦରକାର ଏବଂ କେନ୍ଦ୍ର ସରକାର ଦେଉଥିବା ସମସ୍ତ ସୁବିଧା ସୁଯୋଗ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା କାର୍ଯ୍ୟ କରିବା ପାଇଁ ସେ ଉପଦେଶ ଦେବେ। ଆଜି କେତେ ସଂଖ୍ୟକରେ ନୂଆ କାର୍ଯ୍ୟକାରିଣୀରେ ପ୍ରତ୍ୟେକ ପଞ୍ଚାୟତରୁ ଜଡ଼ିତ ହୋଇଥିଲେ? ନୂଆ ତ ବହୁ ସଂଖ୍ୟାରେ ଆସିଥିଲେ, ତଥାପି ଅନ୍ୟ ଦଳର କିଛି କାର୍ଯ୍ୟକର୍ତ୍ତା ନରେନ୍ଦ୍ରପୁର, ସୁନାଖଳା, ଲୋଧାଚୁଆର ଆମ ଦଳରେ ଆଜି ସାମିଲ ହୋଇଥିଲେ। ନା ଆଜ୍ଞା, ସ୍ୱାଭାବିକ ଭାବରେ ଆମେ ବିଗତ ଥର ନିର୍ବାଚନରେ ବହୁତ କମ୍ ବ୍ୟବଧାନ ରହିଯାଇଥିଲୁ, କିନ୍ତୁ ସେତେବେଳେ ବି ଆମେ ନିଷ୍ପତ୍ତି ନେଇଥିଲୁ, ପ୍ରତିଜ୍ଞା କରିଥିଲୁ ଆମେ ଜନସାଧାରଣଙ୍କ ଦୁଃଖ ସୁଖରେ ରହିବୁ। ଆଉ ସେହି କ୍ରମେ ଆପଣ ଦେଖୁଥିବେ ସବୁ ମାସ ମୁଁ ରଣପୁର ମଧ୍ୟ ଆସୁଛି, ଅନ୍ୟ ନିର୍ବାଚନ କ୍ଷେତ୍ରରେ ମଧ୍ୟ ଯାଇ ଆମର ଯେଉଁ କର୍ମୀମାନେ ଅଛନ୍ତି, ଆମର ଜନତା ଜନାର୍ଦ୍ଦନଙ୍କର ଦୁଃଖ ସୁଖ ବୁଝୁଛୁ। ଆଉ ଆମେ ଆଜି ରାଜସୁନାକଳା ମଣ୍ଡଳରେ ଆସୁଛୁ, କାଲି ମଧ୍ୟ ଆମର ବୈଠକ ହୋଇଥିଲା ସରଣକୁଳ ମଣ୍ଡଳରେ। ଏଇଭଳି ଭାବେ ଏହି କ୍ରମରେ ଆମେ ଯେତିକି ମଣ୍ଡଳ ଅଛି, ଯେତିକି ଜୋନ୍ ଅଛି ଭାରତୀୟ ଜନତା ପାର୍ଟିରେ, ସବୁ ଜୋନ୍ରେ ବୈଠକ ହେବ। ଆମର କର୍ମୀମାନଙ୍କର ହାତମୁଠାକୁ ଆମେ ବଳିଷ୍ଠ କରିବା, ଆଉ ଅନ୍ତତଃ ଗତୁଆ ନରେନ୍ଦ୍ର ମୋଦି କେଉଁଭଳି ଭାବେ ଦେଶରେ ଯେଉଁ ସୁଶାସନ ଚଲାଉଛନ୍ତି ତାଙ୍କ ହାତକୁ ମୁଠା କରିବା, ତାଙ୍କ ହାତମୁଠାକୁ ଆମେ ଶକ୍ତି ପ୍ରଦାନ କରିବା, ତାହା ପାଇଁ ଚିନ୍ତା କରିବା। ରଣପୁରରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।